ପ୍ରବଳ ଗ୍ରୀଷ୍ମ ପ୍ରଭାବ ପାଇଁ ରକ୍ତ ଭଣ୍ଡାରରେ ରକ୍ତର ସଙ୍କଟକୁ ଆଖିଆଗରେ ରଖି ବରଗଡ଼ ସହର ଭଟଲି ଛକ ନିକଟସ୍ଥ ଭିଡ଼ି ପାଲେସ୍ଠାରେ ଶ୍ରୀ ଶ୍ୟାମ ସେବା ସମିତି ବରଗଡ଼ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସୁଦୂର କଲିକତାରୁ ଆସିଥିବା ସଞ୍ଜୟ ରିକ୍ସାରିଆ ଅଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଶିବିରରୁ ସର୍ବମୋଟ 33 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସଭାପତି ମୁକେଶ ଅଗ୍ରୱାଲ, ସମ୍ପାଦକ ଘାସିରାମ ରେଖାନି, ସଞ୍ଜୀବ ଡାଲମିଆ ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନ ତ୍ରିପାଠୀ, ଜିତୁ ମହାପାତ୍ର, ସଚିବ ପଣ୍ଡା, ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, ସଙ୍କେତ ଆଠଘରା, ମହିଳା ଶାଖା ମୁଖ୍ୟ ତ୍ରିପୁରା ସୁହୁଳା ପ୍ରମୁଖ ଶିବିରକୁ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଶ୍ରୀ ଶ୍ୟାମ ସେବା ସମିତି ବରଗଡ଼ର କାର୍ଯ୍ୟକର୍ତ୍ତାମାନଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ ଆଉ ଶ୍ରୀ ଶ୍ୟାମ ସେବା ସମିତିର ବି ମେମ୍ବର ହେଁ। ଆଉ ଦୀର୍ଘ ବର୍ଷ ହେଲା ମୁଇଁ ନିୟମିତ ହିସାବରେ ବ୍ଲଡ୍ ଡୋନେଟ୍ କରି ଆସୁଛେଁ, ଯେନ୍ଟାକି ଲାଷ୍ଟ 16 ତାରିଖ ମୋର 53 ନମ୍ବର ବ୍ଲଡ୍ ଡୋନେଟ୍ କରିଛେଁ। ନମସ୍କାର, ଆଜି ଆପଣମାନେ ଜାଣିଛନ୍ ଖରା ଲାଗି ଗ୍ରୀଷ୍ମ ପ୍ରବାହ ଲାଗି ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖା ଦେଇଛି, ଯେମିତିର୍ ଲାଗିକି ଓ ପଜିଟିଭ ବାକି ରକ୍ତ ବି ଆଜି ରକ୍ତ ଭଣ୍ଡାର ମାନଙ୍କ ନେଲ କି ରକ୍ତର ଅଭାବକେ ଆଖି ଆଗରେ ଦେଖିକିରି ଶ୍ରୀ ଶ୍ୟାମ ସେବା ସମିତି ବରଗଡ଼ ଆଉ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ବରଗଡ଼ ଭିଡ଼ି ପେଲେଥିରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ମିଶ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।